ସଂସାରରେ ଜୀବନ ବହୁତ ରହସ୍ୟମୟ ହୋଇଥାଏ। ତେବେ କିଛି ଜାଣିବା ଯୋଗ୍ୟ ଜୀବନର ରୋଚକ ତଥ୍ୟ ବିଷୟରେ ଆସନ୍ତୁ ଜାଣିବା। ଏକଥା ଶୁଣିଲା ପରେ ଯେଉଁ ଲୋକଙ୍କ କଥା ଆପଣଙ୍କ ମନେ ପଡ଼େ ସେ ଆପଣଙ୍କ ବହୁତ ପ୍ରିୟ ଅଟନ୍ତି। ଲୋକମାନେ କେବେ ବି ମନେ ରଖନ୍ତି ନାହିଁ ଆପଣ ତାଙ୍କୁ କ'ଣ କହିଥିଲେ, ତେବେ ସେମାନଙ୍କର ମନେ ଥାଏ ଆପଣଙ୍କ ଠାରୁ କ'ଣ ପାଇଥିଲେ। ଯଦି କାହା ପାଇଁ ନିଜ ଫିଲିଂସ୍ କେବେ ତାଙ୍କୁ ନ କୁହନ୍ତି, ତେବେ ଏହା ଆହୁରି ବୃଦ୍ଧି ହୋଇଥାଏ। ମଣିଷ ସ୍ୱଭାବ ଏପରି ହୋଇଥାଏ ଯେ ନିଜକୁ ପସନ୍ଦ କରୁଥିବା ଲୋକଙ୍କୁ ଧ୍ୟାନ ଦେବା ବଦଳରେ ଅନ୍ୟମାନଙ୍କ ପ୍ରତି ଧ୍ୟାନ ଦେଇଥାଏ। ତୁମେ ବହୁତ ବଦଳି ଯାଇଛ ଏପରି ଯଦି କେହି କହେ, ତେବେ ତାଙ୍କ ପ୍ରତି ଆପଣଙ୍କ ବ୍ୟବହାର 95% ବଦଳି ଯାଇଛି। ଇମାନଦାର ହେଲେ ବେଶୀ ସାଙ୍ଗ ମିଳିନଥାନ୍ତି, କିନ୍ତୁ ଯେଉଁ ସାଙ୍ଗ ମିଳିଥାଏ ତାହା ପକ୍କା ସାଙ୍ଗ ଏବଂ ଭଲ ସାଙ୍ଗ ହୋଇଥାଏ। ବୁଦ୍ଧିମାନ ଲୋକମାନେ ନିଜକୁ ସବୁବେଳେ କମ୍ ଭାବେ ଚିନ୍ତନ କରିଥାନ୍ତି, ତେବେ ସାଧାରଣ ଲୋକେ ନିଜକୁ ଅଧିକ କ୍ଷମତା ସମ୍ପନ୍ନ ଭାବିଥାନ୍ତି। ସଂସାରରେ ହସ ଖୁସିର ମହତ୍ତ୍ୱ ବହୁତ ଅଧିକ ଥାଏ, ତେଣୁ ହସ ଖୁସିରେ ରହୁଥିବା ଲୋକଙ୍କ ସହିତ ରହିବା ପାଇଁ ଅନ୍ୟ ଲୋକମାନେ ବେଶୀ ପସନ୍ଦ କରିଥାନ୍ତି। ଦୁନିଆରେ 60% ଲୋକମାନେ ନିଜର ଖରାପ ଚିନ୍ତାଧାରା ଦୂର କରିବା ପାଇଁ ସଙ୍ଗୀତ ଶୁଣିବାକୁ ଭଲ ପାଇଥାନ୍ତି। ଯଦି ଆପଣ ନିଜର ମନପସନ୍ଦର ଗୀତକୁ ଆଲାର୍ମରେ ସେଟ୍ କରିବେ, ତେବେ ତାହା କିଛି ଦିନ ପରେ ଭଲ ଲାଗିନଥାଏ। ନିଜର ମୋବାଇଲକୁ ହଜାଇ ଦେଇଥିବା ଲୋକ ଯାହା ଅନୁଭବ କରିଥାଏ, ଠିକ୍ ସେହିପରି ମୃତ୍ୟୁର ନିକଟବର୍ତ୍ତୀ ହେଲେ ସେହିପରି ଅନୁଭବ ହୋଇଥାଏ। ଲୋକମାନେ ଶୋଇବା ସମୟରେ ଯାହା କଥା ଚିନ୍ତନ କରିଥାନ୍ତି, ସେ ତାଙ୍କ ଯୋଗୁଁ ଖୁସି କିମ୍ବା ଦୁଃଖ ଅନୁଭବ କରିଥାନ୍ତି। ଶାରୀରିକ ରୂପେ ଥକିଗଲେ ଲୋକମାନେ ସତ କଥା କହିଦିଅନ୍ତି ଏବଂ ନିଦ ଆସିବା ସମୟରେ ମଧ୍ୟ ଲୋକମାନେ ସତ କଥା କହିଥାନ୍ତି। ଅଧିକ ମାତ୍ରାରେ ଶୋଇବା ଦ୍ୱାରା ମନ ଅଧିକ ଉଦାସ ହୋଇଥାଏ, ତେବେ ସଠିକ୍ ପରିମାଣରେ ଶୋଇବା ଶରୀର ପାଇଁ ଅପରିହାର୍ଯ୍ୟ ହୋଇଥାଏ। ଶୋଇବା ସମୟରେ ଅଧିକ ତକିଆ ବ୍ୟବହାର କରୁଥିବା ଲୋକମାନେ ନିଜକୁ ବହୁତ ଏକୁଟିଆ ଅନୁଭବ କରିଥାନ୍ତି। ଦୁନିଆରେ 85% ଲୋକେ ଶୋଇଲା ବେଳେ ବିଭିନ୍ନ ଯୋଜନା କରିଥାନ୍ତି, ଯାହା ସେମାନେ ଜୀବନରେ ଉପଯୋଗ କରିଥାନ୍ତି। ଦୁନିଆରେ 72% ଲୋକଙ୍କ ମନରେ ରଚନାତ୍ମକ ବିଚାର ବା ନ୍ୟୁ କ୍ରିଏଟିଭ୍ ଆଇଡିଆସ୍ ଗାଧୋଇବା ସମୟରେ ଆସିଥାଏ। ଯେଉଁ ଲୋକମାନେ ସୂର୍ଯ୍ୟ କିରଣରେ ଅଧିକ ସମୟ କାଟିଥାନ୍ତି, ସେମାନଙ୍କର ଚିନ୍ତା ଏବଂ ଅବସାଦ ବହୁତ କମ୍ ହୋଇଥାଏ। ବ୍ୟସ୍ତ ରହିବା ଦ୍ୱାରା ଲୋକମାନେ ଅଧିକ ଖୁସି ରହିଥାନ୍ତି। ଏହା ସେମାନଙ୍କୁ ନକାରାତ୍ମକ ଭାବନା ଠାରୁ ଦୂରେଇ ରଖିଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ଅନ୍ୟ ଭାଷାରେ ଚିନ୍ତା କରି ନିଆଯାଇଥିବା ନିଷ୍ପତ୍ତି ଅଧିକ ଯୁକ୍ତିସଙ୍ଗତ ହୋଇଥାଏ। ଯେଉଁ ଲୋକମାନେ ଅଧିକ ହସିବା ଅଭ୍ୟାସ ରଖିଥାନ୍ତି, ସେମାନଙ୍କର ଅଧିକ ଦୁଃଖ କଷ୍ଟ ସହିବାର କ୍ଷମତା ରହିଥାଏ। ଯଦି ଆପଣ କୌଣସି ଲୋକଙ୍କୁ ଅସାମାନ୍ୟ ଭାବେ ଖାଦ୍ୟ ଖାଇବାର ଦେଖନ୍ତି, ତେବେ ସେ ବହୁତ ଚିନ୍ତାଗ୍ରସ୍ତ ଅଛନ୍ତି ଜାଣିବେ। ଛୋଟ ଛୋଟ କଥାରେ ଚିଡ଼ିଚିଡ଼ି ହେଉଥିବା ଲୋକ କିମ୍ବା ରାଗୁଥିବା ଲୋକମାନଙ୍କ ପାଇଁ
ସ୍ନେହ ସୌହାର୍ଦ୍ଦ୍ୟର ଆବଶ୍ୟକତା ରହିଥାଏ। ଏକୁଟିଆ ସେତେବେଳେ ଲାଗିନଥାଏ ଯେତେବେଳେ ଆପଣ ଏକୁଟିଆ ରହିଥାନ୍ତି, କିନ୍ତୁ ସେତେବେଳେ ଲାଗିଥାଏ ଯେବେ ସମସ୍ତେ ଆପଣଙ୍କୁ ଅଣଦେଖା କରିଥାନ୍ତି। ଦୁନିଆରେ ଲୋକମାନେ ଭଲ କଥାକୁ କମ୍ ବିଶ୍ୱାସ କରିଥାନ୍ତି, କିନ୍ତୁ ଖରାପ କଥାକୁ ଅଧିକ ଏବଂ ଶୀଘ୍ର ବିଶ୍ୱାସ କରିଥାନ୍ତି। କାହା ସହିତ କଥା ହେଉଥିବା ସମୟରେ ଯଦି କିଛି ତାଙ୍କୁ ଧରିବା ପାଇଁ ଦିଅନ୍ତି, ତେବେ ସେ କିଛି ନ ଭାବି ତାହା ନିଶ୍ଚିତ ଧରିବେ। ଯଦି କୌଣସି ଲୋକ ଆପଣଙ୍କ ଆଗରେ ଆଉ କାହାର ଚୁଗୁଲି କରୁଥାଏ, ତେବେ ଜାଣିବେ ସେ ଆପଣଙ୍କ ଚୁଗୁଲି ଆଉ କାହା ଆଗରେ ନିଶ୍ଚିତ କରୁଛି। ଯେଉଁ ଲୋକମାନଙ୍କର ଆତ୍ମବିଶ୍ୱାସ କମ୍ ହୋଇଥାଏ, ସେମାନେ ଅଧିକ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଦେଖିଥାନ୍ତି। ନିଜ କଥା ପ୍ରତି ଅନ୍ୟମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ହେଲେ ପ୍ରଥମେ ସସ୍ପେନ୍ସ ସୃଷ୍ଟି କରି କଥା ଆରମ୍ଭ କରିବା ଉଚିତ। ଯଦି ଅନ୍ୟକୁ କିଛି କଥା କହିଲା ବେଳେ ସେ ତଳକୁ ମୁହଁ କରି କଥା ଶୁଣେ, ତେବେ ଆପଣଙ୍କ କଥା ପ୍ରତି ତାର ଶୁଣିବାର ଇଚ୍ଛା ନାହିଁ। ଯଦି କୌଣସି ଲୋକ କାହା ବିଷୟରେ ଅଧିକ କଥା କହୁଥାଏ, ତେବେ ସେ ତାଙ୍କ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଯଦି ଆପଣ ଲୋକଙ୍କ ପ୍ରତ୍ୟେକ କାମ କରିବାକୁ ହଁ କରିବେ, ତେବେ ଆପଣଙ୍କ ସମ୍ମାନ ହାନି ହୋଇଥାଏ। ତେଣୁ କିଛି କାମକୁ ନା କହିବା ଭଲ। ଯଦି କୌଣସି ଲୋକଙ୍କୁ କିଛି କାର୍ଯ୍ୟ କରିବା ପାଇଁ ମନା କରାଯାଏ, ତେବେ ସେ ସେହି କାର୍ଯ୍ୟ କରିବା ପାଇଁ ପ୍ରଥମେ ଚିନ୍ତା କରିଥାଏ। କ୍ଷମା ମାଗିବାର ଅର୍ଥ ସବୁବେଳେ ଏଇଟା ନୁହେଁ ଯେ ଆପଣ ଭୁଲ, ଅନ୍ୟମାନେ ଠିକ୍, ବରଂ ଏଇଟା ହୋଇଥାଏ ଯେ ଆପଣ ସମ୍ପର୍କ ଭାଙ୍ଗିବାକୁ ଚାହାନ୍ତି ନାହିଁ। ବେଳେବେଳେ କିଛି ଲୋକ ପ୍ରଶ୍ନର ଉତ୍ତର ଦେବା ବଦଳରେ ଚୁପ୍ ରହିଥାନ୍ତି, କାରଣ ସେ ଜାଣିଥାନ୍ତି ଉତ୍ତର ବୁଝିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଜାଣି ଆଶ୍ଚର୍ଯ୍ୟ ହେବେ, ଭିଡ଼ ଭିତରେ ପକେଟରେ ହାତ ପୂରାଇ ବୁଲୁଥିବା ଲୋକ ଲାଜକୁରା ପ୍ରକୃତିର ହୋଇଥାନ୍ତି। ଯଦି କେହି ସମୟ ବାହାର କରି ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରେ, ତେବେ ତାଙ୍କୁ ଶୀଘ୍ର କାର୍ଯ୍ୟ କରିବା ପାଇଁ କେବେ କହିବା ଉଚିତ ନୁହେଁ। ଯେଉଁ ଲୋକ ଯେତେ ହୁସିଆର ହୋଇଥାଏ, ସେତେ ଶୀଘ୍ର ଚିନ୍ତା କରିଥାଏ ଏବଂ ତାର ଲେଖା ସେତେ ବେଢଙ୍ଗ ହୋଇଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ଲୋକମାନେ ଭଲ ଉପଦେଶ ଦେଇଥାନ୍ତି, ସେମାନେ ନିଜ ଜୀବନରେ ଅନେକ ସମସ୍ୟାରେ ପୀଡ଼ିତ ଥାଆନ୍ତି। ଯେଉଁ ଲୋକମାନେ ସମସ୍ତଙ୍କୁ ଖୁସି କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି, ସେମାନେ ସବୁବେଳେ ନିଜକୁ ଏକୁଟିଆ ଅନୁଭବ କରିଥାନ୍ତି। ଯଦି ଆପଣ କାହା ସହିତ ଅଧିକ ସମୟ କାଟିବେ, ତେବେ ସେମାନଙ୍କ ଅଭ୍ୟାସ ଆପଣଙ୍କ ଅଭ୍ୟାସରେ ପରିଣତ ହେବ। ବେଳେବେଳେ ତୀବ୍ର ସଙ୍ଗୀତ ଶୁଣିବା ଦ୍ୱାରା ମନକୁ ଶାନ୍ତ, ଚିନ୍ତାଶୂନ୍ୟ ଏବଂ ଖୁସି ଅନୁଭୂତ ହୋଇଥାଏ। ଗୁଡ୍ ମର୍ଣ୍ଣିଂ ଏବଂ ଗୁଡ୍ ନାଇଟ୍ ମେସେଜ ମସ୍ତିଷ୍କର ସେହି ଭାଗକୁ ସକ୍ରିୟ ରଖିଥାଏ ଯାହା ଖୁସିର କାରକ ହୋଇଥାଏ। ଏହା ଏକ ନିତାନ୍ତ ଜାଣିବା କଥା ହୋଇଥାଏ ଯେ ଆମେ ଯେତେବେଳେ ଖୁସି ରହିବା, ଆମକୁ ସେତେ କମ୍ ନିଦର ଆବଶ୍ୟକ ହେବ। ଅଧିକ ସମୟ ପର୍ଯ୍ୟନ୍ତ ଏକୁଟିଆ ରହିବା ପାଇଁ ସ୍ୱାସ୍ଥ୍ୟ ପାଇଁ ସେତିକି ଖରାପ ହୋଇଥାଏ ଯେତିକି ସିଗାରେଟ ଟାଣିଲେ ହୋଇଥାଏ।
ବୁଦ୍ଧିମାନ ଲୋକଙ୍କର ସାଙ୍ଗସାଥୀ ବହୁତ କମ୍ ଥାଆନ୍ତି, କାରଣ ସେମାନେ ବିଚାରପୂର୍ବକ ସାଙ୍ଗସାଥୀ ଚୟନ କରିଥାନ୍ତି। ଯେଉଁ ଲୋକମାନେ ଯେକୌଣସି ପ୍ରଶ୍ନର ଉତ୍ତର ବ୍ୟଙ୍ଗାତ୍ମକ ଶୈଳୀରେ ଦେଇପାରନ୍ତି, ସେମାନଙ୍କର ମସ୍ତିଷ୍କ ଅଧିକ ସୁସ୍ଥ ହୋଇଥାଏ। ଏକ ଅଧ୍ୟୟନରୁ ଜଣାଯାଇଛି ଯେ ନିଜ ବଦଳରେ ଅନ୍ୟମାନଙ୍କ ପାଇଁ ପଇସା ଖର୍ଚ୍ଚ କଲେ ଅଧିକ ଖୁସି ମିଳିଥାଏ। ଜୀବନରେ ଆଶାବାଦୀ ହେବା ଏକ କଳା କୌଶଳ ହୋଇଥାଏ, ଯାହା ନିଜେ ଶିଖିପାରିବେ ଏବଂ ଅନ୍ୟକୁ ଶିଖାଇପାରିବେ। ନିଜ ବିଚାରରେ ଅଧିକ ନକାରାତ୍ମକ ଭାବନା ରଖୁଥିବା ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ। 16ରୁ 28 ବର୍ଷ ମଧ୍ୟରେ ହେଉଥିବା ଅଧିକାଂଶ ବନ୍ଧୁତ୍ୱ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଥାଏ। ଯଦି କୌଣସି ଲୋକଙ୍କ ସହିତ କଥା ହେଲାବେଳେ ତାଙ୍କ ନାମ ନିଅନ୍ତି, ତେବେ ସେ ଅଧିକ ଆପଣଙ୍କୁ ପସନ୍ଦ କରିଥାନ୍ତି। ଯେତେବେଳେ ଆପଣ ନିଜ ଆତ୍ମୀୟ ସ୍ୱଜନଙ୍କ ହାତ ଧରିଥାନ୍ତି, ସେତେବେଳେ କଷ୍ଟ କମ୍ ହୋଇଥାଏ ଏବଂ ଚିନ୍ତା ଦୂର ହୋଇଥାଏ। କପଡ଼ାର ପ୍ରଭାବ ଲୋକଙ୍କ ମୁଡ୍ ଉପରେ ହୋଇଥାଏ, ତେବେ ଭଲ କପଡ଼ା ପିନ୍ଧିବା ଦ୍ୱାରା ମନ ଭଲ ରହିଥାଏ। ଭ୍ରମଣ କରିବା ଦ୍ୱାରା ଲୋକଙ୍କ ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ମାନସିକ ଅବସାଦ ମଧ୍ୟ ଦୂର ହୋଇଥାଏ। ଆଖିରୁ ଲୁହ ବାହାରିବା ଦ୍ୱାରା ମନ ହାଲୁକା ହୋଇଥାଏ ଏବଂ ଶରୀର ସୁସ୍ଥତା ବୃଦ୍ଧି ପାଇଥାଏ। ଏକ ଅଧ୍ୟୟନରୁ ଜଣାଯାଇଛି, ପାଣି ପାଖରେ ରହୁଥିବା ଲୋକମାନେ ଶାନ୍ତ, ରଚନାତ୍ମକ ଏବଂ ଖୁସି ରହିଥାନ୍ତି। ନିଜ ଭିତରର ଭାବନାକୁ ଖାତାରେ ଲେଖିବା ଦ୍ୱାରା ମନର ଦୁଶ୍ଚିନ୍ତା ଦୂର ହୋଇଥାଏ ଏବଂ ମନକୁ ଆରାମ ଲାଗିଥାଏ। ବିବାହିତ ଲୋକଙ୍କୁ ଅବିବାହିତ ଲୋକ ଅଧିକ ଖୁସି ଥିବାର ଲାଗନ୍ତି ଏବଂ ଅବିବାହିତ ଲୋକଙ୍କୁ ବିବାହିତ ଲୋକ ଅଧିକ ଖୁସି ଲାଗିଥାନ୍ତି। କମ୍ କଥା କହୁଥିବା ଲୋକ ଏବଂ ସଠିକ୍ କଥା କହୁଥିବା ଲୋକମାନେ କୌଣସି କଥାକୁ ଗୁପ୍ତ କରି ରଖିପାରିଥାନ୍ତି। ମିଛ କହୁଥିବା ଲୋକମାନେ ଭଲ ଭାବେ ମିଛ କଥାକୁ ଧରିପାରିଥାନ୍ତି, ତେଣୁ କହିଲା ବେଳେ ସାବଧାନ ରହିବା ଉଚିତ। ଯଦି କୌଣସି ଲୋକ ଆପଣଙ୍କୁ ଈର୍ଷା କରୁଥାଏ, ତେବେ ସେ ଆପଣଙ୍କ ଭଳି ହେବାକୁ ଚେଷ୍ଟା କରୁଛି କିନ୍ତୁ ହୋଇପାରୁନାହିଁ। ଯଦି ଆପଣଙ୍କ କୌଣସି ନିକଟ ସମ୍ପର୍କୀୟ ଆସି ଆପଣଙ୍କୁ ପଚାରନ୍ତି, ଗୋଟିଏ କଥା ପଚାରିବି, ସେତେବେଳେ ନିକଟରେ କରିଥିବା ସମସ୍ତ ଖରାପ କାର୍ଯ୍ୟ ଆପଣଙ୍କ ମନେ ପଡ଼ିଯିବ। ଯଦି ଆପଣଙ୍କୁ କୌଣସି ଲୋକ ପେନ୍ ମାଗେ ଲେଖିବା ପାଇଁ, ତେବେ କ୍ୟାପ୍ ଖୋଲିକରି ଦେବା ଉଚିତ। ଏହାଦ୍ୱାରା ଆପଣ ପେନ୍ ଫେରି ପାଇବେ। ଯଦି ଆପଣ 2 ଜଣଙ୍କୁ ଭଲ ପାଉଛନ୍ତି ଏବଂ ଜଣକୁ ଛାଡ଼ିବାକୁ ପଡ଼େ, ତେବେ ପ୍ରଥମ ଜଣକୁ ଛାଡ଼ିବା ଉଚିତ, କାରଣ ପ୍ରଥମ ଲୋକ ଯଦି ଭଲ ହୋଇଥାନ୍ତେ, ତେବେ ଦ୍ୱିତୀୟ ଲୋକ ଜୀବନରେ ଆସିନଥାନ୍ତେ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।